ଜୟ ଜଗନ୍ନାଥ। ଗୋଟେ ସତ କଥା, ଆପଣ ଯଦି କଥା କହି ଜାଣିଛନ୍ତି ନା, ଆପଣ ଯଦି ଲୋକଙ୍କୁ ଯେତେ ମଧୁର କଥା କହିପାରିବେ, ଆପଣ ବିଷକୁ ବି ଲୋକମାନଙ୍କୁ ବିକିପାରିବେ ବା ବିଷ ଭଳି ଜିନିଷ ବି ଆପଣଙ୍କ ପାଖରୁ ଲୋକମାନେ ରିସିଭ୍ କରିପାରିବେ। ଆପଣ ଯେତେ ବିଷାକ୍ତ ହେଲେ ବି ଆପଣ ଲୋକଙ୍କର ପ୍ରିୟ ହେଇପାରିବେ। କିନ୍ତୁ ଯଦି ଆପଣ ଠିକ୍ କଥା କହିଲେ, କଡ଼ୁଆ କଥା କହିଲେ, ଆପଣ ଅମୃତ ଦିଅନ୍ତୁ, ଲୋକମାନେ ଗ୍ରହଣ କରିବେନି। କାହିଁକି ଜାଣିଛନ୍ତି? କାରଣ ଲୋକଙ୍କୁ ମିଠା ବହୁତ ଭଲ ଲାଗେ। ମିଠା ଭିତରେ ଯେତେ ବିଷ ଥାଉ, ସେ ବିଷଟାକୁ ସେମାନେ ଦେଖନ୍ତିନି। ସେମାନେ ଉପର ମିଠା ଯେଉଁ ଜିନିଷ ତାଙ୍କୁ ଲାଗୁଛି, ସେଇଟାକୁ ଗ୍ରହଣ କରନ୍ତି। ଏ ସମାଜରେ ମଧ୍ୟ ବହୁତ ଲୋକ ଅଛନ୍ତି, ମିଛ କଥା କହନ୍ତି, ମିଛ ଅଭିନୟ କରନ୍ତି, ସେମାନେ ଲୋକମାନଙ୍କର ଅତି ପ୍ରିୟ ହେଇପାରନ୍ତି। କିନ୍ତୁ ଆପଣ ସତ କଥା କହିବେ, ଠିକ୍ କଥା କହିବେ, ସମସ୍ତେ ବି ଜାଣିଥିବେ ଆପଣ ଠିକ୍ କଥା କହୁଛନ୍ତି, ତାପରେ ବି ସେମାନେ ଆପଣଙ୍କୁ ଗ୍ରହଣ କରିବେ ନାହିଁ କି ଆପଣଙ୍କୁ ସହଯୋଗ କରିବେନି କି ଆପଣଙ୍କ ସପକ୍ଷରେ କେବେ ଯିବେ ନାହିଁ। ସେ ସମୟରେ ଆପଣଙ୍କୁ ସ୍ଥିରତା ବଜାଇ ରଖିବା ଦରକାର। ଆପଣ ସେଇ ନିଜ ଜାଗାରେ ସ୍ଥିର ଭାବରେ ରହି, ନିଜର ଜିଦ୍ରେ ଅଟଳ ରହି ସତ୍ୟ ପଥରେ ଚାଲିବା ଦରକାର। ଦେଖିବେ, ଦିନ ସମୟ ଆସିବ, ବିଜୟ ଆପଣଙ୍କର ସୁନିଶ୍ଚିତ। କାରଣ ସେ ବିଜୟକୁ କେହି ବି ଅଟକେଇ ଦେଇପାରିବେ ନାହିଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ, ନଚେତ୍ ଆପଣ ହାରିଯିବେ। ଜୟ ଜଗନ୍ନାଥ।